ଜୟ ଜଗନ୍ନାଥ ନମସ୍କାର ଆଜି ଜାନୁଆରୀ ଚାରି ତାରିଖ ବୁଧବାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି ଆଜିର ପ୍ରଥମ ଖବର ନୂଆବର୍ଷରେ ଶିମିଳିପାଳ ଅଭୟାରଣ୍ୟରେ ସାତଶହ ଅଣା ଅଣାଅଶୀ ଜଣ ପର୍ଯ୍ୟଟକ ବୁଲିଛନ୍ତି ଆତ୍ମୀୟ ସ୍ୱଜନଙ୍କ ସହିତ ନବବର୍ଷ ପାଳନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କର ସୁଅ ଶିମିଳିପାଳ ଅଭୟାରଣ୍ୟକୁ ଛୁଟିଥିଲା ନବବର୍ଷରେ ଯଶପୁର କାଳିଆଣି ଫାଟକ ଓ ବାରିପଦାସ୍ଥିତ ଲୋଲୁଙ୍ଗ ପିଠାବଟା ଫାଟକ ଦେଇ ମୋଟ ତେୟାଅଶୀଟି ଗାଡ଼ି ମଧ୍ୟରେ ସାତଶହ ଅଣାଶି ଜଣ ପର୍ଯ୍ୟଟକ ଶିମିଳିପାଳ ଭିତରକୁ ଯାଇ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ ଓଡ଼ିଶାର ଚାରିଶହ ଦୁଇ ଜଣ ପର୍ଯ୍ୟଟକ ଥିବାବେଳେ ଓଡ଼ିଶା ବାହାରୁ ସତସ୍ତରୀ ଜଣ ପର୍ଯ୍ୟଟକ ରହିଥିଲେ ସେମାନଙ୍କର ବୁଲିବା ସମୟରେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା ଏ ନେଇ ଶିମିଳିପାଳ ବାଘ୍ୟର ସଂରକ୍ଷଣ କ୍ଷେତ୍ର ନିର୍ଦ୍ଦେଶକ ଅଶୋକ କୁମାର ସୂଚନା ପ୍ରଦାନ କରିଛନ୍ତି ପରବର୍ତ୍ତୀ ଖବର ଝାର ପଖରିଆ ବହଡ଼ାଗଡ଼ା ओभरब्रिज निकटले धक्का धक्कादे ट्रक दुर्घटनाग्रस्त अल्पके बर्तिले चालक बहडागडा थान अन्तर्गत बहडागढा ओभरब्रिज निकटले धक्का धक्कादे ट्रक दुर्घटनाग्रस्त हुन्छ एक लुहा बोझै ट्रक पटु आसुवा समय द्रुत गति जुन ड्रेनको भारसाम हरै धक्कादिला फल ट्रक र सम्मुख भाग भागि चुरमार भइसक ट्रक चालक अल्पके दुर्घटना बर्ति ପରବର୍ତ୍ତୀ ଖବର ଭୁର୍ସାଣୀ ଛକ ନିକଟରେ ରାସ୍ତା ପାର ହେଉଥିବା ସମୟରେ ଡିଭାଇଡରରେ ବାଡ଼େଇ ହୋଇ ବାଇକ୍ ଆରୋହୀ ଗୁରୁତର ରାତି ପ୍ରାୟ ଏଗାରଟା ସମୟରେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଅଣଚାଳିଶ ନମ୍ବର ଜାତୀୟ ରାଜପଥ ଭୁର୍ସାଣୀ ଛକ ନିକଟରେ ଏକ ବାଇକ୍ ବମ୍ବେ ଛକ ପଟୁ ଆସି କାଶିଆବେଡ଼ା ଯିବା ସମୟରେ ଭୁର୍ସାଣୀ ଛକ ନିକଟରେ ଜାତୀୟ ରାଜପଥ ପାର ହେବା ସମୟରେ ଡିଭାଇଡରରେ ବାଡ଼େଇ ହୋଇଥିଲେ ଫଳରେ ଗଡ଼ରେ ଶକ୍ତ ଆଘାତ ଲାଗି ଗୁରୁତର ଥିବାବେଳେ ବାଇକ୍ ଆରୋହୀ ଜଣକ ତାଙ୍କ ପରିବାର ଲୋକଙ୍କୁ ଖବର ଦେବା ପରେ ପରିବାର ଲୋକ ପହଞ୍ଚି ଗୁରୁତର ଆହୁରିଙ୍କୁ ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି ପରବର୍ତ୍ତୀ ଖବର ବାଙ୍ଗିରିପସି ଥାନା ଅନ୍ତର୍ଗତ ମଝିଗାଁ ଗ୍ରାମର ଯୁବକ ଲକ୍ଷ୍ମୀଧର ଦାସ ବୁଢ଼ାବଳଙ୍ଗ ନଦୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି ସେ ଦ୍ୱିପହର ସମୟରେ ନଦୀକୁ ଗାଧୋଇବା ପାଇଁ ନଦୀକୁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଥିଲେ ନଦୀର ପ୍ରଖର ଭଉଁରିରେ ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି ଖବର ପାଇ ଅଗ୍ନିଶମ ବିଭାଗ ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବାଙ୍ଗିରି ପଶି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ସେଠାରେ କାର୍ଯ୍ୟରତ ଡକ୍ଟର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପୂର୍ବକ ପରିବାରକୁ ହସ୍ତାନ୍ତର କରିଛି ପରବର୍ତ୍ତୀ ଖବର ଲାଇଲମ୍ ଘାଟି ନିକଟରେ ବିଦ୍ୟୁତ୍ ଖୁଣ୍ଟରେ ଖସି ପଡ଼ି ଜଣେ ବ୍ୟକ୍ତି ଗୁରୁତର ମେଡ଼ିକାଲରେ ଭର୍ତ୍ତି ସନ୍ଧ୍ୟା ପାଞ୍ଚଟା ସମୟରେ ବହଳଦା ଥାନା ଅନ୍ତର୍ଗତ ଲାଇଲମ୍ ଘାଟି ନିକଟରେ ଜଣେ ବ୍ୟକ୍ତି ବିଦ୍ୟୁତ୍ ଖୁଣ୍ଟରେ ଚଢ଼ିଥିବା ସମୟରେ ତଳକୁ ଖସି ପଡ଼ିଥିଲେ ଏହାପରେ ସ୍ଥାନୀୟ ଲୋକେ ଗୁରୁତର ଆହତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରମ୍ପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଉକ୍ତ ଯୁବକ ଝାଡ଼ଖଣ୍ଡ ଅଞ୍ଚଳ ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ବଡ଼ସାହି ଥାନା ଅଧୀନ ସିଂହଟିଆ ଗ୍ରାମର ଜଣେ ଭିନ୍ନକ୍ଷମ ଯୁବତୀ ନିଜ ଭାଉଜ ସହ ଗାଈ ଚରାଇବାକୁ ଯାଇଥିବା ବେଳେ ସେହି ଗ୍ରାମର ଯୁବକ ଜଣକ ସୁଯୋଗ ଦେଖି ଭିନ୍ନକ୍ଷମ ମହିଳାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିବା ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ ସୂଚନା ମୁତାବକ ଭିନ୍ନକ୍ଷମ ଅବିବାହିତ ମହିଳା ଜଣକ ନିଜର ଭାଉଜ ସହିତ ଗାଈ ଚରାଇବାକୁ ମଧ୍ୟାହ୍ନ ବାରଟା ପାଖାପାଖି ସମୟରେ ସେହି ଗ୍ରାମର ଯୁବକ ସୁଯୋଗ ଦେଖି ଭିନ୍ନକ୍ଷମ ମହିଳାଙ୍କୁ ପାଟିରେ ଚାପି ଧରି ବଳପୂର୍ବକ ଦୁଷ୍କର୍ମ କରିଥିଲେ ଏହି ସମୟରେ ସାଙ୍ଗରେ ଥିବା ଭିନ୍ନକ୍ଷମଙ୍କ ଭାଉଜ ଖୋଜାଖୋଜି କରିବା ପରେ ଘଟଣାସ୍ଥଳରେ ପହଞ୍ଚି ଭିନ୍ନକ୍ଷମ ନଳନ୍ଦକୁ ବଞ୍ଚାଇବାକୁ ଚେଷ୍ଟା କରିବା ସମୟରେ ଅଭିଯୁକ୍ତ ଜଣକ ତାଙ୍କୁ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଏନେଇ ଗାଁରେ ବୈଠକ କରିଥିଲେ ସୁଦ୍ଧା ସମାଧାନର କୌଣସି ବାଟ ବାହାରି ନଥିବାରୁ ବଡ଼ସାହି ଥାନାରେ ପୀଡ଼ିତାଙ୍କ ଭାଉଜ ଲିଖିତ ଅଭିଯୋଗ କରିଥିଲେ ପୋଲିସ ଏ ନେଇ ତଦନ୍ତ ଆରମ୍ଭ କରିଛି ପରବର୍ତ୍ତୀ ଖବର ବାରିପଦା ଜୁବୁରୀ ପେଟ୍ରୋଲ ପମ୍ପ ଠାରେ ବସ୍ ଦୁର୍ଘଟଣା ଘଟଣା ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରେ କୋର୍ଟ ଚାଲାଣ ଗିରଫ ଅଭିଯୁକ୍ତ ହେଲେ ବାରିପଦା ଟାଉନ୍ ଥାନା ଅଧୀନ କାଳିକାପୁରର ସୁମନ୍ତମୁଖୀ କାର୍ତ୍ତିକମୁଖୀ ସାତ ନମ୍ବର ୱାର୍ଡ଼ ବିଜୟରାମଚନ୍ଦ୍ରପୁର ନିବାସୀ ଧନେଶ୍ୱର ମାରାଣ୍ଡି ଝାରପୋଖରିଆ ଅଧୀନ ଗେଣ୍ଡାବଣି ଗ୍ରାମର ରାଜାରାମ ଶୁଭେନ୍ଦୁ ବିକାଶ ସାହୁ କୁଳିଅଣା ଥାନା ତେନ୍ତୁଳି ଡିଙ୍ଗାର ରାଜୀବ ଲୋଚନ ଦାସ ରବିବାର ଅପରାହ୍ନ ପ୍ରାୟ ତିନିଟା ସମୟରେ ଜୁବଲି ପେଟ୍ରୋଲ ପମ୍ପ ନିକଟରେ ଅଠର ନମ୍ବର ଜାତୀୟ ରାଜପଥରେ ଭୁଲ ବାଟରେ ଆସୁଥିବା ଜଣେ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏଥିରେ ବାଇକ୍ ଚାଳକ ଚାନ୍ଦୁଆ ଥାନା ଅନ୍ତର୍ଗତ ବିଶୁଭଞ୍ଜ ଗ୍ରାମର ତୁଷାର ସି ଗଭୀର ଆଘାତ ପାଇଥିଲେ ବସ୍ର ପଛ ଚକ ମାଡ଼ିଯିବାରୁ ତାଙ୍କର ଡାହାଣ ଗୋଡ଼ କଟିଯାଇ ପ୍ରବଳ ରକ୍ତସ୍ରାବ ହେଉଥିଲା ତାଙ୍କୁ ପ୍ରଥମେ ବାରିପଦା ପ୍ୟାରାମେଡ଼ରେ ଭର୍ତ୍ତି କରାଯାଇଥିଲା ପରେ ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ନର୍ସିଂହୋମ୍କୁ ସ୍ଥାନାନ୍ତରିତ କରାଯାଇଥିଲା ପରବର୍ତ୍ତୀ ଖବର ବୈସିଙ୍ଘା ଥାନା ଅଧୀନ ପାଲଝରି ଗାଁରେ କୂଅରେ ପଡ଼ିଥିବା ବଳଦକୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ ସୂଚନା ମୁତାବକ ପାଲଝରି ଗ୍ରାମର ସୁବାସ ମହାନ୍ତଙ୍କ ବଳଦଟି କିଶୁ ମହାନ୍ତଙ୍କ ଘର ବାଡ଼ିରେ ଥିବା ଏକ ଖଲା କୂଅରେ ପଡ଼ିଯାଇଥିଲା ଖବର ପାଇ ବେତନଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ମାତ୍ର କୂଅ ଭିତରେ ଥିବା ସମୟରେ ପଥରଖଲ ଭିତରେ ବିଷାକ୍ତ ନାଗସାପ ଓ ରଣାସାପ ଥିବା ଦେଖିବାକୁ ପାଇଥିଲେ ଅଗ୍ନିଶମ କର୍ମଚାରୀ ତଥାପି ସାହସିକତାର ସହିତ ଉଦ୍ଧାର କରି ଅଳ୍ପ ସମୟ ପରେ ବଳଦକୁ କୂଅ ଭିତରୁ ଜୀବନ୍ତ ଉଦ୍ଧାର କରିବାରେ ସଫଳ ହୋଇଥିଲେ ଅଗ୍ନିଶମ ବାହିନୀଙ୍କର ଏଭଳି କାର୍ ସାହସିକତା କାର୍ଯ୍ୟକଳାପ ଦେଖି ଗ୍ରାମବାସୀ ଭୟସୀ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି ପରବର୍ତ୍ତୀ ଖବର ବିଷୟ ପୋଖରିଆ ଆଶ୍ରମ ସ୍କୁଲ ନିକଟରେ ଜଣେ ସାଇକେଲ ଚାଳକକୁ ଧକ୍କା ଦେଲା ବାଇକ୍ ଘଟଣାସ୍ଥଳରେ ଉତ୍ତେଜନା ସ୍ଥାନୀୟ ଗ୍ରାମବାସୀଙ୍କ ସୂଚନା ଅନୁସାରେ ଜଣେ ସାଇକେଲ ଆରୋହୀ ଆସୁଥିବା ସମୟରେ ବିଷୟ ବଜାର ପଟୁ ଆସିଥିବା ଏକ ବାଇକ୍ ଆସି ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା ଫଳରେ ସାଇକେଲ ଆରୋହୀ ଜଣକ ବର୍ତ୍ତି ଯାଇଥିଲାବେଳେ ଉଭୟ ବାଇକ୍ ଓ ସାଇକେଲ ଆରୋହୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା ତେବେ ସାଇକେଲ ଆରୋହୀ ଜଣଙ୍କ କ୍ଷତିପୂରଣ ଦେବା ପରେ ମାମଲା ଶାନ୍ତ ପଡ଼ିଥିଲା ଉଭୟ ବାଇକ୍ ଓ ସାଇକେଲ ଆରୋହୀ ଦୁଇ ଜଣ ବିଷୟ ଅଞ୍ଚଳର ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର କରଞ୍ଜିଆ ତାଟ ଲାମ୍ପସରେ ଚାଷୀ ଅସନ୍ତୋଷ ଘଟଣା ଲ୍ୟାମ୍ପରେ ଧାନ କିଣା ନ ହେବାରୁ ରାସ୍ତା ଅବରୋଧ କଲେ ଚାଷୀ କରଞ୍ଜିଆ ଅଧୀନ ତାଟ ଲମ୍ପସରେ ଧାନ ବିକ୍ରି କରିବା ପାଇଁ ଭିଡ଼ ଲାଗିଥିଲେ ତେବେ ଅପରାହ୍ନ ପ୍ରାୟ ଚାରିଟା ସମୟ ପର୍ଯ୍ୟନ୍ତ ଧାନ କିଣା ନ ହେବାରୁ ଚାରି ଘଟିକା ପରେ ଚାଷୀମାନେ ଦୁଇଶହ କୋଡ଼ିଏ ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଯାହାଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହାନ ଛିଡ଼ା ହୋଇଥିଲା ଚାଷୀଙ୍କର ଉତ୍ତେଜନାରେ ରାସ୍ତା ଅବରୋଧ ଖବର ପାଇ କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ସଦଳ ବେଳେ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ ଚାଷୀମାନେ ପ୍ରଥମେ ଆମ ଧାନ କିଣାଯାଉ ବୋଲି ଜିଦ୍ ଧରିଥିଲେ କିଛି ସମୟ ପରେ ପୋଲିସ ପକ୍ଷରୁ ରାସ୍ତା ଉପରେ ଧଟାଯାଇଥିଲା ତେବେ ଏବେ ମଧ୍ୟ ସେଠାରେ ପୋଲିସ ମୃତ୍ୟୁ ନଥିବା ଦେଖିବାକୁ ମିଳିଛି ପରବର୍ତ୍ତୀ ଖବର ବେତନଟିରୁ ପାଉଁଶିଆରେ ପିକନିକ୍ କରିବାକୁ ଆସିଥିବା ବେଳେ ରୋଷିଆଙ୍କ ମୁଣ୍ଡରେ ମଦବୋତଲ ଛେଚିଦେଲେ ଯୁବକ ସୂଚନା ମୁତାବକ ବେତନଟି ଉପଖଣ୍ଡ ଇନ୍ଦିରାନଗର ଅଞ୍ଚଳର କ୍ଷିତୀଶ କୁଆଁରଙ୍କ ପୁଅ ବିକି କୁଆଁର ପାଉଁଶିଆ ଅଞ୍ଚଳରେ ପିକନିକ୍ ରୋଷେଇ କରିବାକୁ ବିଟୁ ମିନ୍ଧାଳି ନାମକ ଜୈନିକ ଯୁବକ ଡାକି ନେଇଥିଲେ কৌশি কারণকেই বচসা হওয়া ফলে বিটু বিন্ধাণী উত্তপ্ত হয়ে এক মদবোতলে বিকি মুন্ডের ছে এর বিকি মুন্ডে আহত হয়ে মুন্ডরে গভীর আঘাত লাগি প্রবল রক্তস্রাব হয়েছিল তা তুরন্ত বেতনটি ডাক্তারখানায় ভর্তি করা বিকিঙ্ বাপা ক্ষিতীশ কুঁয়ার এতলা ক্রমে বিভিন্ন দফার এক মামলা রুজু করে তদন্ত আরম্ভ করেছে পুলিশ পরবর্তী খবর যশিপুর রামতীর্থর বিকাশপ্রাই উত্তর শিমিপাল ডেপুটি ডাইরেটর দায়ীপত্ৰ দিলে যশপুৰ যুৱ সংগঠক দক্ষিণা মহন্ত নেতৃত্বৰে এক টিম যুৰ উত্তৰ শিমিৰিপাল বনপ্ৰাণী খণ্ডৰ ডেপুটি ডাইৰেক্টৰ এক দায়ীপত্ৰ প্ৰদান কৰি দাবী কৰি যামতীৰ্থৰে কিছ ত্বৰান্নিত হ'ব সঠাই কিপৰি পৰ্যটক আকৃষ্ট কৰিব বিভিন্ন উন্নতিমূলক কাৰ্য হ'ব সেই উত্তৰ শিমিৰিপাল বন্যপ্ৰাণী উপখণ্ডৰ ডেপুটি ডাইৰেক্টৰ ভেটি দায়ীপত্ৰ প্ৰদান কৰিছিল ପରବର୍ତ୍ତୀ ଖବର ବେତନଟି ଭୁର୍କୁଣ୍ଡି ଗ୍ରାମରେ ସ୍ତ୍ରୀକୁ ଅକଥନୀୟ ନିର୍ଯାତନା ଓ ଘରୁ ବାହାର କହି ଫେରିଲେ ଜୀବନରୁ ମାରିଦେବାକୁ ଧମକ ଦେବାରୁ ଥାନାରେ ମାମଲା ରୁଜୁ ସୂଚନା ମୁତାବକ ଗ୍ରାମର ଯୁଧିଷ୍ଠିର ମହାନ୍ତ ଋନୁମଣିଙ୍କୁ ବିବାହ କରିଥିଲାବେଳେ ଉଭୟଙ୍କର ଏକ ସନ୍ତାନ ମଧ୍ୟ ଅଛି ତେବେ ଅଧିକାଂଶ ସମୟରେ ଯୁଧିଷ୍ଠିର ନିଶାଶକ୍ତ ଅବସ୍ଥାରେ ଋଣୁଙ୍କୁ ଅକଥନୀୟ ନିର୍ଯାତନା ଦେଇ ମାରପିଟ କରିଆସୁଥିଲେ ଏନେଇ ବହୁବାର ଉଭୟ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ଆପୋଷ ବୁଝାମଣା ପୂର୍ବକ ସମସ୍ୟାର ସମାଧାନ କରାଯାଉଥିଲେ ସୁଦ୍ଧା ଯୁଧିଷ୍ଠିରଙ୍କର କୌଣସି ପରିବର୍ତ୍ତନ ଆସୁନଥିଲା ଉକ୍ତ ଦିନ ଋଣୁମଣିକୁ ସେ ନିସ୍ତୁକ ମାଡ଼ ମାରିବା ସହିତ ଘରୁ ବାହାର କରି ଏବଂ ଫେରିଲେ ଜୀବନରେ ମାରି ଶେଷ କରିଦେବ ବୋଲି ହତ୍ୟାଧମକ ଦେବା ପରେ ଋଣୁମଣି ଏକ ଏତଲା ଦାୟର କରିଥିଲେ ଏନେଇ ବେତନଡ଼ି ପୋଲିସ ବିଭିନ୍ନ ଦଫାରେ ଏକ ମାମଲା ରୁଜୁ କରିବା ସହିତ ସବ୍ଇନ୍ସପେକ୍ଟର ନିରଞ୍ଜନ ସେଠୀ ତଦନ୍ତ ଭାର ଗ୍ରହଣ କରିଛନ୍ତି ପରବର୍ତ୍ତୀ ଖବର ରାଇରଙ୍ଗପୁର ଘୁଙ୍ଗୁପାହାଡ଼ି ଗାଁ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର ମେଡ଼ିକାଲରେ ଭର୍ତ୍ତି ଅପରାହ୍ନ ତିନିଟା ସମୟରେ ଘୁଙ୍ଗୁପାହାଡ଼ି ଗାଁ ନିକଟରେ ଜଣେ ବାଇକ୍ ରହି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏହାପରେ ଖବର ପାଇ ପରିବାର ଲୋକେ ସେଠାକୁ ପହଞ୍ଚି ଗୁରୁତର ଆହତ ବ୍ୟକ୍ତି ରିଣ୍ଟୁ ନାୟକଙ୍କୁ ରାଇରମ୍ପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ବର୍ତ୍ତମାନ ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି ପରବର୍ତ୍ତୀ ଖବର ମଉଲଡିଆ ଗଡ଼ଭଙ୍ଗା ଘାଟିରେ କାର୍ ବସ୍ ମୁହାଁମୁହିଁ ଧକ୍କାରେ ଜଣେ ଆହତ ପୋଲିସର ତଦନ୍ତ ଆରମ୍ଭ ସୂଚନା ମୁତାବକ ରାମଚନ୍ଦ୍ରପୁର ଅଞ୍ଚଳରୁ ନିରଞ୍ଜନ ଅଝା ନାମକ ଜୈନିକ ବ୍ୟକ୍ତି ଆଦର୍ଶ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ସେ ସକାଳୁ ସକାଳୁ ଏକ ଓଡ଼ି ଜିରୋ ଟୁ ବି ଡ଼ି ସେଭେନ୍ ଜିରୋ ଏଇଟ୍ ଜିରୋ କାର୍ ଯୋଗେ ଯାଉଥିଲେ ତୀର୍ଥ ଭ୍ରମଣରେ ଯାଉଥିବା ବିରି ବଡ଼ା ଗ୍ରାମର ଲୋକଙ୍କୁ ଛାଡ଼ି ସାରଥି ନାମକ ଏକ ବସ୍ ଫେରୁଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା ଏଥିରେ ଜଣେ ଆହତ ହୋଇଥିବା ଜଣାଯାଇଛି ମଉଲଡିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍କୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାଇବାକୁ ମିଳିଛି ପରବର୍ତ୍ତୀ ଖବର ସ୍ଥାନୀୟ କଲେଜ ଛକ ନିକଟରେ ପାରିବାରିକ ବିବାଦ ଫଳରେ ଜଣେ ବ୍ୟକ୍ତି କୀଟନାଶକ ଖାଇ ଗୁରୁତର ସନ୍ଧ୍ୟା ଛଅଟା ସମୟରେ ରାଇରମ୍ପୁର କଲେଜ ନିକଟରେ ପାରିବାରିକ ବିବାଦ ଫଳରେ ଜଣେ ବ୍ୟକ୍ତି ଉତ୍ତ୍ୟକ୍ତ ହୋଇ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ ଏହାପରେ ଗୁରୁତର ବ୍ୟକ୍ତି ଜୁଆଙ୍ଗକୁ ରାଇରମ୍ପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଉକ୍ତ ବ୍ୟକ୍ତି ଏବେ ସେଠାରେ ଚିକିତ୍ସାଧୀନ ଅଛନ୍ତି ପରବର୍ତ୍ତୀ ଖବର ବଡ଼ସାହି ଥାନା ଅଧୀନ ଚାନ୍ଦିଡ଼ିହା ଗ୍ରାମରୁ ଲକ୍ଷାଧିକ ଟଙ୍କାର ବିଦ୍ୟୁତ୍ ତାର ଚୋରି ଘଟଣାରେ ମାମଲା ରୁଜୁ କଲା ବଡ଼ସାଇ ଥାନା ପୋଲିସ ଟାଟା ପାୱାର ବଡ଼ସାଇ ସେକ୍ସନର କାର୍ଯ୍ୟରତ ଇଲେକ୍ଟ୍ରିକାଲ୍ ମ୍ୟାନେଜର ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନଙ୍କ ଏତଲା କ୍ରମେ ଚାନ୍ଦିଡିହା ଗାଁରୁ ଛଅ ଗୋଟି ସ୍ପାନ୍ରୁ ପ୍ରାୟ ଦେଢ଼ ଦେଢ଼ କିଲୋମିଟରରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଇଲେକ୍ଟ୍ରି ତାର ଦୌବୃତ୍ତମାନେ କାଠି ନେଇଯାଇଥିବା ଫଳରେ ସମ୍ପୃକ୍ତ ଅଞ୍ଚଳରେ ଏବେ ଅନ୍ଧାରରେ ରହିଛି ତେବେ ଚୋରି ହୋଇଥିବା ମୂଲ୍ୟବାନ ତାରର ମୂଲ୍ୟ ପ୍ରାୟ ଦେଢ଼ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି ଏ ନେଇ ଜୁନିୟର ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନ ଏତଲା କ୍ରମ ଅନୁଯାୟୀ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି ବଡ଼ସାଇ ଥାନା ପୋଲିସ ପରବର୍ତ୍ତୀ ଖବର ଝରାଡ଼ି ନିକଟରେ ନିଆଁରେ ପଡ଼ି ହୋଇ ବ୍ୟକ୍ତି ଗୁରୁତର ଅପରାହ୍ନ ଚାରିଟା ସମୟରେ ଝରାଡ଼ି ନିକଟରେ ଜଣେ ବ୍ୟକ୍ତି କୌଣସି କାରଣରୁ ନିଆଁରେ ପଡ଼ିଯାଇଥିଲେ ଏହାପରେ ସ୍ଥାନୀୟ ଲୋକ ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସେଠାରେ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଆହତ ହୋଇଥିବା ବ୍ୟକ୍ତି ଜଣକ ରୋହିତ ସର୍ଦ୍ଦାର ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ବାଦାମ ପାହାଡ଼ ଡଭା ଗାଁ ନିକଟରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ଗୁରୁତର ଗ ଚାଲାଣ ବେଳେ ଚଢ଼ାଉ କରିଥିଲା ପୋଲିସ ଦୁର୍ବୃତ୍ତଙ୍କ ଆକ୍ରମଣ ଦୁଇ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି ଘଟଣାଟି ଘଟିଥିଲା ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ ଥାନା ଅଞ୍ଚଳ ଡଭା ଗାଁ ନିକଟରେ ସୋମବାର ବିଳମ୍ବିତ ରାତିରେ ଗ ଚାଲାଣ ଖବର ପାଇ ବାଦାମ ପାହାଡ଼ ପୋଲିସ ଡଭା ଗାଁ ନିକଟରେ ଚଢ଼ାଉ କରିଥିଲା ଏହି ଚଢ଼ାଉ ସମୟରେ ଗ ଚାଲାଣକାରୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଥିଲେ ଏଥିରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଥିଲେ ତାଙ୍କୁ ଶହେ ଆଠ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଆହତ ଦୁଇ ପୋଲିସ କର୍ମଚାରୀ ହେଉଛନ୍ତି କନେଷ୍ଟବଳ ଘାସିରାମ ମହାନ୍ତ ଓ ପୋଲିସ ଡ୍ରାଇଭର ସୁବ୍ରତ ମହାନ୍ତ ସୂଚନା ପରେ ରାଇରଙ୍ଗପୁର ଏସ୍ ଡି ପିଓ ଗୋକଳାନନ୍ଦ ସାହୁ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବା ଜଣାଯାଇଛି